कौन अच्छी कह मत समस्ते आमे जो खेल खेलिबा एथिरे देखो हम कौन नेछि मगटारे कौन अछि पानी अछि ହେଲା ମୁଁ ତମକୁ ଆଜି କଣ ଶିଖେଇବି କୋ ଜିନିଷଟା ବୁଡୁଛି ଆଉ କୋ ଜିନିଷଟା ସବୁ ଭାସୁଛି ମୁଁ ଗୋଟେ ଜିନିଷ ପକେଇବି ସେଥିରେ ତମେ କହିବ କୋଡା ଭାସୁଛି କୋଡା ବୁଡୁଛି ହେଲା ଦେଖ ଏଟା ପକେଇବ ଏ ହଉଛି ତୁଳା ତୁଳା ଏ କଣ ହେଲା ଭାସୁଛି ନା ବୁଡୁଛି ଭାସୁଛି ହଁ ଦେଖ ଭାସୁଛି ଏ ଗୋଟେ ଓଜନ ଜିନିଷ ପକେଇବି ବୁଡି ଭାସିଲା ନା ବୁଡିଲା कौन है एटा एटा बुड़ी गला ना हां एटा तो फूल पकिया हम देखिए भासुची ना बुड़ुची फूलटा कौन है भासिला ଗୋଟେ ପତ୍ର ପକେଇବା ଏଥର କଣ ହେଲା ଭାସିଲା ହେଲେ ଆମେ କଣ ଜାଣିଲେ ନା ଓଜନ ଜିନିଷ ଯେମିତି ଗୁଡ଼ି ମାଟି ବାଲି ଏରା କଣ ନା ସବୁ ବୁଡ଼ି ଯିବ ହେଲା ହେଲେ ହାଲକା ଜିନିଷ ତୁଳା ଦେଖ ହାଲକା ହେଲା ଏଟା ଆମେ ପକେଇ ଦେଲେ ଏଟା ଭାସିଲା ଏ ତୁଳା ଫୁଲ ପତ୍ର ଭାସିଲା ନା हां भासिला देखो तुला पकेଇ दे भासुची हां देखो भासिला देखिला भासिला ना देखो